ପ୍ରଭୁ ଯୀଶୁଖ୍ରୀଷ୍ଣଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଏପ୍ରିଲ ମାସ ଚାରି ତାରିଖ ଗୁରୁବାର ଦିନ ଦୁଇହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ଉଚ୍ଚତାରେ ସେ ତାଙ୍କୁ ପୃଥିବୀର ଉଚ୍ଚତାରେ ଚଲାଇଲେ ଯେପରି ସେ କ୍ଷେତର ଫଳ ଖାଇପାରିବେ ସେ ତାଙ୍କୁ ପଥରରୁ ମହୁ ଏବଂ ଫ୍ଲିଣ୍ଟି ପଥରରୁ ତେଲ ଆଣୁଥିଲେ ଦ୍ୱିତୀୟ ବିବରଣୀ ବତିଶର ତେର ପଦ ଇସ୍ରାଏଲକୁ ଆଶୀର୍ବାଦ କରିବା ପ୍ରଭୁଙ୍କର ଇଚ୍ଛା ଏବଂ ଆନନ୍ଦ ଅଟେ আমি কদা ভুলে যাওয়া উচিত নু যে প্রভু আমার আশীর্বাদ করা আগ্রহী অটেন আমাদের কোণে সন্দেহ রাখা উচিত নুঁ যে আমি আমার দেখা তুমি পাইব অনেক অণুঝিউদী বহু প্রাধিকরণ সহ উচ্চ পদবী দখল করু প্রভু আগ্রহী যে তাঁর লোক মানে অণুঝিউদি মান অপেক্ষা অধিক আশীর্বাদ ପ୍ରାପ୍ତ କରନ୍ତୁ ଯେତେବେଳେ ପ୍ରଭୁ ଆଦମକୁ ସୃଷ୍ଟି କଲେ ସେ ଏକ ଉଦ୍ୟମ ତିଆରି କଲେ ଯାହା ସର୍ବୋତ୍ତମ ଏବଂ ଉର୍ବର ଥିଲା ସମସ୍ତ ପ୍ରକାର ଫଳ ପ୍ରଦାନକାରୀ ଗଛ ସହିତ ଯେତେବେଳେ ପ୍ରଭୁ ଆବ୍ରାହମଙ୍କ ବଂଶଧରମାନଙ୍କୁ ଏକ ଜାତି ଦେବାକୁ ଇଚ୍ଛା କଲେ ସେତେବେଳେ ସେ ପ୍ରତିଜ୍ଞା କରି ସେମାନଙ୍କୁ କିଣା ଦେଶ କ୍ଷୀର ଓ ମହୁ ଦେଶ ଏବଂ ଆମ ପାଇଁ ନୂତନ ନିୟମରେ ଈଶ୍ୱରଙ୍କ ସନ୍ତାନ ସେ କେବଳ ସାଂସାରିକ ଆଶୀର୍ବାଦ ପ୍ରତିଜ୍ଞା କରିନାହାନ୍ତି ଉତ୍ସରୁ ଏବଂ ଆଧ୍ୟାତ୍ମିକ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଅନେକ ଲୋକ ଭାବନ୍ତି ଯେ କେବଳ ଦାରିଦ୍ର୍ୟ ସେମାନେ ଆଧ୍ୟାତ୍ମିକ ଅଗ୍ରଗତି କରିପାରିବେ ଏବଂ ସେମାନଙ୍କର ଦୃଷ୍ଟିକୋଣରୁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବାକୁ ସକ୍ଷମ ନୁହଁନ୍ତି ଈଶ୍ୱରଙ୍କ ସନ୍ତାନମାନେ ଆଶୀର୍ବାଦ ପ୍ରାପ୍ତ ହେଲେ ହିଁ ସେମାନେ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର ଏକ ଆଧାର ହୋଇପାରନ୍ତି ଯେତେବେଳେ ବିଶ୍ୱାସୀମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ସେମାନେ ସେମାନଙ୍କର ଉଦାର ନୈବେଦ ମାଧ୍ୟମରେ ଈଶ୍ୱରଙ୍କ ସେବାକୁ ସମର୍ଥନ କରିପାରିବେ ଚର୍ଚ୍ଚ ଗୁଡ଼ିକ ନିର୍ମାଣ କରାଯାଇପାରେ ମିଶନରୀମାନଙ୍କୁ କେବଳ ଏହିପରି ଦଶ ମାଂସ ଏବଂ ନୈବେଦ୍ୟ ମାଧ୍ୟମରେ କ୍ଷେତ୍ରରୁ ପଠାଯାଇପାରିବ ଆମକୁ ଆଶୀର୍ବାଦ ଦେବା ଈଶ୍ୱରଙ୍କ ଇଚ୍ଛା ଶାସ୍ତ୍ର କୁହେ ଏବଂ ପ୍ରଭୁ ତୁମକୁ ଲାଞ୍ଚ ନୁହେଁ ତୁମେ କେବଳ ଉପରେ ରହିବ ଏବଂ ତଳେ ରହିବ ନାହିଁ ଦ୍ୱିତୀୟ ବିବରଣୀ ଅଠେଇଶର ତେର ପଦ প্ৰভু ধন্যবাদ প্ৰশংসা কৰ যিয়ে তুমাৰ নিম্ন অৱস্থাৰে তুম বিষয়ে ভাবিছিলে প্ৰভু যিয়ে তুমাৰ নিম্ন অৱস্থাৰে তুমি ভাবিছিলে তুমাক সন্মান অৱস্থাৰে দে নাহি বৰং তুমাক উচ্চতা নে যাব তুমাৰ নিম্ন অৱস্থাৰে ৰবাৰ কোনো আৱশ্যকতা নাই শাস্ত্ৰ কোৱে কাৰণ তুমি আমাৰ প্ৰভু যি শুক্ৰীষ্ণৰ কৃপা জাতিছ যদিও সেই ধনী টে তথাপি তুমি সেই গৰীব হৈ গলে যে তুমি দাৰিদ্ৰ দ্বাৰা ধনী হৈ পাৰিব দ্বিতীয় করণত আট ন পদ এ কিতে সত্য जेसे আমক ধনী কৰিবা পাই গৰিব হৈ গলে যদি তা হুয়ে তেবে আমে ধন আড়ক কাম কৰিবা উচিত নহয় কি জেতেবেলে आम धनी कहवा यार अर्थ केवल सांसारिक धन नुहे यार अर्थ हो तुम्हें अनुग्रह दया ईश्वरिय प्रेम एवं पवित्रता रे धनी हेबा उचित समस्त रूपा और सुना प्रभुं पहाड़ एवं समस्त प्राणी ताहां अटंती को संतान मान प्रत्येक भल उपहार आम प्रिय प्रभु आसी थाएिक ध्यान करने मिखा सातर পনেরো এবং ষোল পদ যেপর তুমি মিশর দেশর বাহারক আসিল মু আশ্চর্য দেখাইবি জাতি মানে সে সমস্ত শক্তি দেখি লজ্জিত হেবেক্য দ্বারা প্রভু আপনার সমস্ত আশীর্বাদ করতু আমে